ନିଜ ବାପା ମାଆଙ୍କ ଶ୍ରାଦ୍ଧ ଦିନରେ, ସ୍ମୃତି ଦିନରେ ଗଛଟି ଲଗେଇଛନ୍ତି? ନିଜର ବିବାହ ସ୍ମାରକୀ, ମ୍ୟାରେଜ୍ ଆନିଭର୍ସରୀ ପାଳନ କରୁଛନ୍ତି, ଗୋଟେ ଗଛଟିଏ ଲଗେଇ ପାଳନ କରନ୍ତୁ। କିନ୍ତୁ ସେ ଗଛ ବଢ଼ିଲା ପରେ ଭାବିବ, ମୁଁ ଆମ ମ୍ୟାରେଜ୍ ଆନିଭର୍ସରୀର ପଞ୍ଚମ ବର୍ଷରେ ଆମେ ଏଇଟା ଲଗେଇଥିଲୁ, କେଡ଼େ ବଡ଼ ହେଲାଣି। ପିଲାମାନଙ୍କୁ ଦେଖେଇବ ନା, ତୋ ମା ଆମ ଘରକୁ ଆସିବାର 5 ବର୍ଷ ପରେ ଆମେ ଏଇଟା ଲଗେଇଥିଲୁ, ଆଜି କେଡ଼େ ବଡ଼ ହେଲାଣି ଦେଖ। ହବ ନା ନାଇଁ? ଆରେ ସ୍ମୃତି ରଖ। ଏ ସ୍ମୃତି ରଖିଲେ କ'ଣ ହବ? ଆଉ ବୁଲତେ ପଳେଇବ କୁଆଡ଼େ, ସେ ମନେ ରହିବ ସେ ଜାଗା? ହଁ, ସ୍ଥାୟୀ ସ୍ମୃତି, ସୁନ୍ଦର ସ୍ମୃତି ରଖ। ଏ ଜଗତକୁ କଲ୍ୟାଣ କଲା ଭଳି, ବୁଝଛ କି? ବୃକ୍ଷ ହେଉଛି ପ୍ରକୃତ ଶିବ। ସୋମବାର କେଉଁ ଶିବ ମନ୍ଦିରକୁ ଯାଉଛ ନ ଯାଉଛ ମୁଁ କହିପାରିବିନି, କିନ୍ତୁ ପ୍ରକୃତ ଶିବ କିଏ ଜାଣିଛ? ବୃକ୍ଷ। ଶିବ କ'ଣ କରିଥିଲେ? ବିଷ ପାନ କରି ଆମକୁ ଅମୃତ ଦେଇଥିଲେ। ନୀଳକଣ୍ଠ ବୋଲି କୁହନ୍ତି ନା ନାଇଁ ଶିବଙ୍କୁ? ମାନେ ବିଷ ପାନ କରିଥିଲେ ବୋଲି ଅମୃତ ଦେଲେ ନା। କେହି ତ ଜଣେ ବିଷ ପାନ କଲେ ଆମକୁ ଅମୃତ ମିଳିବ। ମୋ ବାପା ମା ବିଷ ପାନ କରିଥିଲେ ବୋଲି ମୁଁ ଅମୃତ ଚାଖୁଛି। ସେ କଷ୍ଟ ସହିଥିଲେ ବୋଲି ମୁଁ ଚାକିରି କରିଛି। କ'ଣ ସେ ନ ଖାଇ ମୋତେ ପାଠ ପଢ଼ିଥିଲେ ବୋଲି ତ ମୁଁ ଚାକିରି କରିଛି, ଆଜି ପଇସା ରୋଜଗାର କରୁଛି। ଠିକ ଶିବ କିଏ ଜାଣିଛ? ଶିବ ହେଉଛି ବୃକ୍ଷ। ସର୍ବଦା ବିଷ ପାନ କରି ଆମକୁ ଅମୃତ ଦଉଛି, ଅଙ୍ଗାରକାମ୍ଳ ନେଇ ଅମ୍ଳଜାନ ଦଉଛି। କିଏ ତାହେଲେ ପ୍ରକୃତ ଶିବ? ମନ୍ଦିରରେ ଥିବା ଶିବ ନା ଇଏ ବୃକ୍ଷରେ ଥିବା ଶିବ? ଆରେ ତାକୁ ରକ୍ଷା କର, କାହିଁ କାଟୁଛ? ସେ ଶିବ ପୂଜା କର, ଠିକ ହବ, ଦେଖିବ ଜୀବନ ରକ୍ଷା ହବ, ଅବଶ୍ୟ ରକ୍ଷା ହବ। ବୁଝଛ କି? ଏକ ତ ମୋର କହିବାର ଉଦ୍ଦେଶ୍ୟ ହେଉଛି କ'ଣ କି, ଆମ ପିଲାମାନଙ୍କୁ ଆମେ, ତାଙ୍କ ଭିତରେ ଗୁଡ଼ାଏ ସମ୍ଭାବନା ଅଛି, ବହୁତ ଜିନିଷ ତାଙ୍କ ଭିତରେ ଅଛି, ଆପଣ କଳ୍ପନା କରିପାରିବେନି। ମାନେ ସବୁ କିନ୍ତୁ ମଞ୍ଜି ଆକାରରେ ଅଛି। ତାକୁ ଯଦି ଠିକ ଜାଗା ଆପଣ ପାଣି, ପବନ, ଉତ୍ତାପ ଦେଇଦେବେ, ତାହେଲେ ସେ କ'ଣ ହବ? ବୃକ୍ଷ ହେଇଯିବ ନା ନାହିଁ? ମଞ୍ଜି ଆପଣଙ୍କ ଘରେ ରଖିବେ, ମଞ୍ଜିଟାକୁ ମାଟିରେ ପକେଇବେ। ମାଟିରେ ପକେଇଲେ କ'ଣ ହବ? ଗଜା ହବ। କିନ୍ତୁ ଗଜା ହେଲେ ହବନି, ତାକୁ ଠିକରେ ଖୋଳିକି ଠିକରେ ପୋତିଲେ, ଉତ୍ତାପ ଦେବେ, ପାଣି ଦେବେ, ମାଟି ଲାଗିବ, ତାହେଲେ ଯାଇ ହବ ନା ନାହିଁ? ତେଣୁ ତାକୁ ଆପଣଙ୍କର କାମ ହେଲା, ଆପଣ ତାକୁ ମାଟି ଦେବେ, ପାଣି ଦେବେ, ଉତ୍ତାପ ଦେବେ, ତାହେଲେ ପିଲା ଭିତରେ ସମ୍ଭାବନା ଯେଉଁ ବୃକ୍ଷ ଅଛି, ସେ ସୁନ୍ଦର ପୁଷ୍ପିତ ଫଳ ଫୁଲରେ ମଣ୍ଡିତ ହବ। ଏଇଟା କାମ ଆପଣଙ୍କ ନା କାହାର? ଆପଣ ସମୟ ନାହିଁ ବର୍ତ୍ତମାନ। ସବୁଠୁ ବଡ଼ ସମସ୍ୟା, ସବୁଠାରୁ ବଡ଼ ସମସ୍ୟା, ବାପା ମାଆଙ୍କ ବର୍ତ୍ତମାନ ସମୟ ନାହିଁ। ଧନ ରୋଜଗାର କରିବାକୁ ସମୟ ଅଛି, ପିଲା ନିର୍ମାଣ କରିବାକୁ ସମୟ ନାହିଁ। ବଡ଼ ସମସ୍ୟା ହେଉଛି ଏମିତି ବର୍ତ୍ତମାନ। କ'ଣ କରିବା? ହେଉଛି ତ ଆଉ ତାକୁ କ'ଣ କରିବା? ସଂସାର ବି ଚାଲିଛି ସେମିତି, ଆଉ କ'ଣ? ବୁଝୁଛନ୍ତି କି? ମୋର ଭାବନା ଆଜ୍ଞା, ବ୍ୟକ୍ତିଗତ ମତ ଇଏ, ଆପଣ କେମିତି ଗ୍ରହଣ କରିବେ ମୁଁ କହିପାରୁନି। ସନ୍ତାନ ନିର୍ମାଣ ଠାରୁ ବଡ଼ କାମ ଦୁନିଆରେ କିଛି ନାହିଁ। କାରଣ ପଶୁମାନଙ୍କର ମା ବାପାଙ୍କ ସହିତ ସମ୍ପର୍କ ବେଶୀ ନଥାଏ। ଥାଏ? ବାପା ସହିତ ତ ଆଦୌ ସମ୍ପର୍କ ନାହିଁ। ମା ସହିତ ବର୍ଷେ 2 ବର୍ଷ ସମ୍ପର୍କ ଥାଏ। ମା ବର୍ଷେ ବର୍ଷେ 2 ବର୍ଷ ସମ୍ପର୍କ ପରେ ମା ପୁଅ ସମ୍ପର୍କ ନଥାଏ। ଗାଈ, ଗୋରୁ, ଛେଳି, ମେଣ୍ଢା, କୁକୁର, ଏମାନଙ୍କର ମା ପୁଅ ସମ୍ପର୍କ ଥାଏ? ପରମାତ୍ମା ମନୁଷ୍ୟ ଜଗତର ମା ପୁଅ, ବାପ ପୁଅ ସମ୍ପର୍କ ଦେଇଛି ନା ନାହିଁ? କାହିଁକି ଦେଇଛି? ଏ ସମ୍ପର୍କ ଚିରଦିନ ପର୍ଯ୍ୟନ୍ତ ରହିବ। ମୁଁ ସବୁ ବଦଳେଇ ପାରିବି, ମୋ ବାପା ମାଆକୁ ବଦଳେଇ ପାରିବି? ବୁଝିପାରୁଛ? ଦୁଷ୍ଟ ହୁଅନ୍ତୁ, ଦୁଷ୍ଟା ହୁଅନ୍ତୁ, ବାପା ନାଁ ସେୟା ଲେଖିବି ନା କ'ଣ ଲେଖିବି? ମା ନାଁ ସେୟା ଲେଖିବି ନା କ'ଣ ଲେଖିବି? ନା ଲେଖିବି ଦୁଷ୍ଟ ମା, ଶିଷ୍ଟ ବାପା ଲେଖିବି? କେତେଟା ଜିନିଷ ବଦଳେଇ ପାରିବି ନାହିଁ। ପତି ପତ୍ନୀ ବଦଳେଇ ପାରିବିନି, ପୁତ୍ର କନ୍ୟା ବଦଳେଇ ପାରିବି ନାହିଁ। ଆମ ଭାରତୀୟ ସଂସ୍କୃତି ଯାହା, ଏବେ କ'ଣ କରୁଛନ୍ତି ନ କରୁଛନ୍ତି, ସେମିତି ଅନେକ ସମୟରେ ଆମେ ସବୁ ବଦଳେଇ କରୁଛନ୍ତି। ମଣିଷ କାହିଁକି ଭଲ ରହୁନି, ତାର କାରଣ ଜାଣିଛନ୍ତି? ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ କଥା ଦେଖନ୍ତୁ। ମନୁଷ୍ୟ ଶାନ୍ତି ପାଇବା ପାଇଁ ଘର ବଦଳୁଛି, ମଣିଷ ଶାନ୍ତି ପାଇବା ପାଇଁ ଖାଦ୍ୟ ବଦଳୁଛି, ମଣିଷ ଶାନ୍ତି ପାଇବା ପାଇଁ ବସ୍ତ୍ର ବଦଳୁଛି। ଏ ଶାଢ଼ୀଟା ଭଲ ନୁହେଁ, ସେ ଶାଢ଼ୀଟା ପିନ୍ଧିଲେ ଭଲ। ଶାନ୍ତି ପାଇବା ପାଇଁ ତ ଯେତେ ବଦଳୁଛି, ଶାନ୍ତି ପାଉଛି? କାହିଁ ବଦଳୁଛି ପାଉନି ଜାଣିଛନ୍ତି? ନିଜେ ବଦଳୁ ନାହିଁ। ସବୁ ବଦଳୁଛି ତ, ଘର ବଦଳୁଛି, ଶାଢ଼ୀ ବଦଳୁଛି, ଖାଦ୍ୟ ବଦଳୁଛି, ଡାଇନିଂ ଟେବୁଲ ବଦଳୁଛି, ଟିଭି ବଦଳୁଛି, ରଙ୍ଗ କଳା ଧଳା ଥିଲା ରଙ୍ଗିନୀ ଆଣୁଛି। ସବୁ ବଦଳୁଛି କ'ଣ ପାଇଁ? ଶାନ୍ତି ପାଇବା ପାଇଁ। କିନ୍ତୁ ନିଜେ ତ ଅଶାନ୍ତି, ଆଉ ଶାନ୍ତି କୋଉଠି ପାଇବ? ଯୋଉଦିନ ନିଜେ ସେ ବଦଳିଯିବ, ସଂସାର ସାରା ବଦଳିଯିବ। ବୁଝିଲେ କି? ଆମେ କେମିତି ବଦଳିବା, ଏକ ଉଦାହରଣ ନେବା। ବଦଳିବାର ଗୋଟେ ବଡ଼ ତରିକା ଅଛି ଆଜ୍ଞା। ଜବରଦସ୍ତିଆ ବଦଳୁଛନ୍ତି ଲୋକ। କେମିତି ଜାଣିଛନ୍ତି? ଆପଣଙ୍କ ମୁଣ୍ଡ ବୁଲେଇଲା, ଡାକ୍ତର କହିଲେ, ଦେଖେଇଲେ, ଡାକ୍ତର କହିଲା ଆପଣଙ୍କୁ ଡାଇବେଟିସ୍ ହେଇଛି। ଆଉ ମିଠା ଖାଇବେ? ମରିଯିବେ। ମିଠା ଖାଇବେ? ଆଉ ବଦଳିଲେ ନା ନାହିଁ? ଭୟରେ ବଦଳିଲେ, କିନ୍ତୁ ଭକ୍ତିରେ ବଦଳୁ ନାହାନ୍ତି। ଭୟରେ ବଦଳିଗଲେ ନା ନାହିଁ? ମିଠା ସ୍ତ୍ରୀ ଯାଚିଲେ କି ମା ଯାଚିଲେ, ନା ନା ମା, ମିଠା ଖାଇଲା ମାନେ ଡାକ୍ତର କହିଛ, ମିଠା ଖାଇଲେ ମାନେ ଏମିତି ସୁଗାର ବଢ଼ିଯିବ, ଅମକି ହେବ, ସମକି ହେବ, କହୁଛି ନା ନାହିଁ? ତାହେଲେ କେମିତି ବଦଳିଲେ ଆପଣ? ଭୟରେ ନା ଭକ୍ତିରେ? ଭୟରେ। ଭକ୍ତିରେ ବଦଳିଯିବ ନା, ଜୀବନଟା ବଦଳିଯିବ ଆଜ୍ଞା।